ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦେଖନ୍ତୁ, ଆମ ବାଡ଼ିରେ ଲଗେଇଥିବା କିଛି ଗଛ ପତ୍ର, ଆମର କେତେ ପରିବା ଚାଷ ହେଇଛି। ଦେଖନ୍ତୁ, କଖାରୁ କଖାରୁ ଗଛ, କେତେ କଖାରୁ ଫଳିଛି ଦେଖନ୍ତୁ। କଖାରୁ ଏଠି ହେଇଛି। ମଣ୍ଡା ଫୁଲ ଗଛ ହେଇଛି, ମଣ୍ଡା ଫୁଲ ଗଛ, ମାହିଁ ମକଦଲ ଗଛ, ରାଣୀ ମକଦଲ ଫୁଲ ଗଛ। ଇଏ ହେଉଛି ଅମୃତଭଣ୍ଡା ଗଛ, ଆଉ କେତେ ଅମୃତଭଣ୍ଡା ଫଳିଛି। ଇଏ ହେଇଛି ବାଇଗଣ ଗଛ, ବାଇଗଣ ଫୁଲ କଷି ସବୁ ଧରି ଆସୁଛି ଫୁଲ। ହଁ, ଦେଖନ୍ତୁ, ପଣସ ଗଛ ଏସବୁ ଛୋଟ ଲଗା ହେଇଛି, ହେଇନି। ବାଇଗଣଟି, ବାଇଗଣ ସବୁ କଷି ଫୁଲ ଧରି ଆସୁଛି। ଦେଖନ୍ତୁ, ବାଇଗଣ କଷି ଫୁଲ ଧରି ଆସୁଛି। କେତେ ଗଛ ଆମ ବାଡ଼ିରେ ଆମେ ଲଗେଇଛୁ। ବାହାରୁ ସାର ଦିଆ ଜିନିଷ କିଣିକି ଖାଇବା ଅପେକ୍ଷା ନିଜ ବାଡ଼ି ଘରେ କିଛି ଗଛ ଲଗେଇ ସେଥିରୁ ଜିନିଷ ବାହାର କରି ଖାଇବା କେତେ ମଜା, କେତେ ଖୁସି ଲାଗେ, ଟେଷ୍ଟି ଆସେ, ଦେହ ପାଇଁ ବି ଭଲ। ଇଏ ହେଉଛି ଭେଣ୍ଡି ଗଛ, ଭେଣ୍ଡି। ଇଏ ହେଉଛି ଜହ୍ନି, ଜହ୍ନି କେତେ ଫଳିଛି ଦେଖନ୍ତୁ ଜହ୍ନି ଗଛ। ଏଇଟା ହେଉଛି ସଜନା ଗଛ। ବଡ଼ ଗଛଟେ ହେଇଥିଲା, ଭାଙ୍ଗି ଯାଇଥିଲି ଯେ ଏବେ ପୁଣି ଭାଙ୍ଗିକି ନୂଆ ହେଇଛି। ଏ ହେଉଛି ଲେମ୍ବୁ ଗଛ। ଏ ବର୍ଷ ଜୋର ଲେମ୍ବୁ ଆସିଥାଏ, ଏ ବର୍ଷ କିନ୍ତୁ ଲେମ୍ବୁ ଆସିନି, ଟିକେ ଟିକେ କମ୍ ଆସିଛି। ଭିତରେ ଭିତରେ ଗୋଟିଏ ଗୋଟିଏ ଲେମ୍ବୁ ଅଛି, ସବୁ ପାଚିକି ଝଡ଼ି ପଡ଼ିଲାଣି। ଦେଖନ୍ତୁ, ଇଏ ହେଉଛି ଆମର ଆଖୁ ଗଛ, ଆଖୁ ଗଛ। ଏ ହେଉଛି ଏଇ ଫୁଲ ଗଛ। ଦେଖନ୍ତୁ, ଏ ହେଉଛି ଘି କୁଆରୀ ଫୁଲ, ବାଡ଼ିରେ ଫୁଟିଥିବା ଘି କୁଆରୀ ଫୁଲ। କେତେ ଘି କୁଆରୀ ଗଛ। ଏ ହେଉଛି ମନ୍ଦାର, ଟଗର, ହେଉଛି ଲଙ୍କା ଗଛ, ଲଙ୍କା ଫଳି ଆସିଲାଣି। ତା ପାଖରେ ରହିଛି ଡାଳିମ୍ବ, କୁଲେର ଶାଗ ଏବଂ ଆମ୍ବ ଗଛ। ଦେଖନ୍ତୁ, ଆମ ବାଡ଼ିର ସବୁ ଗଛପତ୍ର। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।